ପାକିସ୍ତାନ ଖେଳାଳିଙ୍କ ଉପରେ ୱାସିମ ଆକ୍ରମଙ୍କ କ୍ଷୋଭ। ଭାରତରେ ଖାଲି ଖାଉଛ, ମ୍ୟାଚ୍ରେ ଖେଳିପାରୁନ। ନମସ୍କାର ଦର୍ଶକ ବନ୍ଧୁ। ସୋମବାର ବିଶ୍ୱକପ୍ରେ ଖେଳାଯାଇଥିବା ଆଫଗାନିସ୍ତାନ ଓ ପାକିସ୍ତାନ ମୁକାବିଲାରେ ପାକିସ୍ତାନର ଲଜ୍ଜାଜନକ ପରାଜୟ ପରେ ପୂର୍ବତନ ପାକିସ୍ତାନ ଫାଷ୍ଟ ବୋଲର ୱାସିମ ଆକ୍ରମ ପାକିସ୍ତାନ ଟିମ୍ର ଖେଳ ପ୍ରଦର୍ଶନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ୱାସିମ ଆକ୍ରମ ତାଙ୍କ ବାର୍ତ୍ତାରେ ଆଉ କ'ଣ କହିଥିଲେ, ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଯଦି ୱାସିମ ଆକ୍ରମକୁ ଭଲ ଖେଳାଳି ବୋଲି ଭାବୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆପଣମାନେ ରୋହିତ ଶର୍ମା, ବିରାଟ କୋହଲି ଓ ବାବର ଆଜମ ମଧ୍ୟରେ କାହାକୁ ଭଲ ଖେଳାଳି ବୋଲି ଭାବୁଛନ୍ତି, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 50 ଓଭର ଖେଳି ମୋଟ 282 ରନ୍ ସଂଗ୍ରହ କରିଥିଲା ଓ ଆଫଗାନିସ୍ତାନ ସାମ୍ନାରେ 283 ରନ୍ର ଏକ ବିଜୟ ଲକ୍ଷ୍ୟ ରଖିଥିଲା। ଜବାବରେ ଆଫଗାନିସ୍ତାନ ଏହି ଲକ୍ଷ୍ୟକୁ 49 ଓଭରରେ ଦୁଇ ଗୋଟି ୱିକେଟ୍ ହରାଇ ସଂଗ୍ରହ କରିନେଇଥିଲା। ତେବେ ମ୍ୟାଚ୍ ହାରିବା ପରେ ୱାସିମ ଆକ୍ରମ ପାକିସ୍ତାନ ଦଳକୁ ନେଇ କହିଥିଲେ, ଏଥର ପାକିସ୍ତାନ ବିଶ୍ୱକପ୍ରେ ବହୁତ ଦୁର୍ବଳ ଖେଳ ପ୍ରଦର୍ଶନ କରୁଛି। ପାକିସ୍ତାନର କୌଣସି ଖେଳାଳି ବିଶ୍ୱକପ୍ ପାଇଁ ଫିଟ୍ ନୁହନ୍ତି। ସବୁ ଖାଲି ଭାରତରେ ଯାଇ ବିରିୟାନୀ ଖାଉଛନ୍ତି, ଖେଳ ଭୁଲିଗଲେଣି। ମୋତେ ଆମ ଦଳ ଉପରେ ଆଉ ଭରସା ନାହିଁ। ଆମେ ଖାଲି ସାହିନ ଆଫ୍ରିଦିଙ୍କୁ ବେଷ୍ଟ ବୋଲର ବୋଲି ମାନୁଛୁ। ହେଲେ ସାହିନ ଆଫ୍ରିଦି ଯେଉଁଭଳି ଖେଳ ପ୍ରଦର୍ଶନ କରୁଛନ୍ତି, ତାହା ନୈରାଶ୍ୟଜନକ ଅଟେ। ହାରିସ ରଫଙ୍କ କଥା ତ ନ କହିଲେ ଭଲ। ଆମେ ଯାହାକୁ ଆମ ଦଳର ଟ୍ରମ୍ପ କାର୍ଡ଼ ବୋଲି ଭାବୁଥିଲୁ, ତାଙ୍କ ବଲ୍କୁ ସବୁ ବ୍ୟାଟ୍ସମ୍ୟାନ୍ ଗୋଡ଼ାଇ ଗୋଡ଼ାଇ ବାଡ଼ଉଛନ୍ତି। ତେବେ ବିଶ୍ୱକପ୍ରେ ପାକିସ୍ତାନ ଏପର୍ଯ୍ୟନ୍ତ ଦୁର୍ବଳ ଖେଳ ପ୍ରଦର୍ଶନ କରିଆସୁଛି। ତେବେ ଏହିଭଳି ଖେଳ ପ୍ରଦର୍ଶନ କଲେ ପାକିସ୍ତାନ ସେମିଫାଇନାଲରେ କେମିତି ଖେଳିବ? ପାକିସ୍ତାନ ଭାରତୀୟ ଦଳଠାରୁ କିଛି ଶିଖିବା ଉଚିତ। ଭାରତ ଏପର୍ଯ୍ୟନ୍ତ ଖେଳିଥିବା ସବୁ ମ୍ୟାଚ୍ ଜିତିଛି। ଭାରତ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ମଧ୍ୟ ଭାରତ ଅଷ୍ଟ୍ରେଲିଆ ଭଳି ଦେଶକୁ ପରାସ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ଭାରତ କ'ଣ ଏଥର ବିଶ୍ୱକପ୍ ଚାମ୍ପିୟନ ହୋଇପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।